ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି କି? କେମିତି ଆମେ ଲାଇଫ୍ରେ ସକ୍ସେସଫୁଲ୍ ହେଇପାରିବା, ଏଇ ଭିଡ଼ିଓକୁ ଦେଖନ୍ତୁ। ଲାଇଫ୍ରେ ସକ୍ସେସ୍ ହେବା ପାଇଁ କ'ଣ ଦରକାର? ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ ଗୋଟେ ଭଲ ମାଇଣ୍ଡ ସେଟ୍ ଦରକାର। ଆମକୁ ଆମ we of thinking କେମିତି ହେବା ଦରକାର, ତାହା ଆମେ ଆଜି ଏ ଭିଡ଼ିଓରେ ଜାଣିପାରିବା। କେମିତି ଆମେ ଭାବୁଛୁ, ଭାବିବାର ଅର୍ଥ କ'ଣ, ଆମେ ନିଜେ ସହିତ ନିଜ ସହିତ ଆମେ 24 ଘଣ୍ଟା କଥା ହେଇଥାଉଛୁ, ତାହାକୁ କହିବେ ଥିଙ୍କିଂ। ତ ଆମ ଥିଙ୍କିଂକୁ ଅପଗ୍ରେଡ଼ କେମିତି କରିବା, କେଉଁ ପ୍ରକାର ଥିଙ୍କିଂ କଲେ ଆମେ ଗୋଟେ ଭଲ ମଣିଷ ହେଇପାରିବା, ଆମ ଲାଇଫ୍ରେ ଆମେ ମନ କଣ୍ଟ୍ରୋଲରେ ଅଛୁ କି ଆମେ ଯେଉଁ ସୋସିଆଲ ମିଡ଼ିଆରେ ଦେଖୁଛୁ, ଯାହା କରୁଛୁ, ତାହା ଆମକୁ ଫଲୋ କରୁଛି, ମାନେ ତାହା ଆମକୁ କଣ୍ଟ୍ରୋଲ କରୁଛି, ନା ଆମ ନିଜ ଲାଇଫ୍ ଆମେ ନିଜେ କନସିୟସଲି ଚୁଜ୍ କରିକି ଆମେ ଠିକ୍ ରାସ୍ତାରେ ଯାଉଛୁ, ତାହା ଆମକୁ ଆଜି ହିଁ ଡିସାଇଡ଼୍ କରିବାକୁ ପଡ଼ିବ। ଯଦି ଆପଣ ଦୁଃଖରେ ଅଛନ୍ତି, ତ ଆପଣ ଦୁଃଖ ରହିବାର କାରଣ କ'ଣ? ଆପଣ ଦୁଃଖର ଅର୍ଥ କ'ଣ? ଆପଣ ପାଷ୍ଟରେ କିଛି ହେଇଯାଇଛି, ଆପଣ ତାହାକୁ ବାରମ୍ବାର ଭାବି ଭାବି ପ୍ରେଜେଣ୍ଟରେ ଓଭର ଥିଙ୍କିଂ କରୁଛନ୍ତି, ତ ତାହା ଆପଣଙ୍କୁ ଦୁଃଖରେ ନେଇଯିବ। ପାଷ୍ଟରେ ଯେଉଁ ବି ଘଟିଗଲା, ତାହାଠୁ ମୁଁ କ'ଣ ଶିଖିଲି, ଏବେ ମୁଁ କ'ଣ କରିପାରିବି, ଯେଉଁଟାକି ଏବେ ବି ମୋ ପାଷ୍ଟ ହେଇଯିବ, ଫ୍ୟୁଚରରେ ଏହା ବି ମୋ ପାଷ୍ଟ ଥିବ, ତ ଏ ପାଷ୍ଟକୁ ମୁଁ ପ୍ରାଉଡ଼ ଫିଲ୍ କରିବି, ସେମିତି କାମ ମୁଁ କ'ଣ କରିପାରିବି? ଯଦି ମୁଁ ନେଗେଟିଭରେ ଅଛି, ବିଲକୁଲ ମୋ ପାଖେ କିଛି ନାହିଁ, ତ ମୁଁ ରିସ୍କ ନେଲେ ମୋ ପାଖେ କିଛି ଲୁଜ୍ ବି ହେବନି, ଏହା ଭାବିବାକୁ ପଡ଼ିବ। କନସିୟସଲି ଥିଙ୍କିଂକୁ ନିଜ କଣ୍ଟ୍ରୋଲରେ ଆଣନ୍ତୁ। ତ ମନକୁ କଣ୍ଟ୍ରୋଲ କେମିତି କରିବେ? ମନ ଯାହା ଯାହା କହୁଛି, ତାହାକୁ ନ କରି କିଛି ଉଲ୍ଟା କରିବାକୁ ଡେଲି ହ୍ୟାବିଟ୍ରେ ଆଣନ୍ତୁ। କିଛି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। 7 ଡେଜ୍ର ଚ୍ୟାଲେଞ୍ଜ ଦିଅନ୍ତୁ, କିଛି 3 ଡେଜ୍ର ଚ୍ୟାଲେଞ୍ଜ ବି ଦିଅନ୍ତୁ। ମନକୁ କଣ୍ଟ୍ରୋଲ କରିବା ପାଇଁ ଷ୍ଟେପ୍ ନିଅନ୍ତୁ ଏବଂ କଣ୍ଟିନ୍ୟୁ କାମ କରନ୍ତୁ। ପେନ୍ ହେବ, ବହୁତ ପେନ୍ ହେବ, କିନ୍ତୁ ଯଦି ସେ ପେନ୍କୁ ସହିକି ଆପଣ କିଛି ଲେଭେଲକୁ ପଳେଇଲେ, ତ ଆପଣଙ୍କ ଭିତରେ କନଫିଡେନ୍ସ ପଳେଇ ଆସିବ କି ମୁଁ ପେନ୍କୁ କଣ୍ଟ୍ରୋଲ କରିପାରିଲି, ତ ମୁଁ ନେକ୍ସଟ ଲେଭେଲ୍ ବି ଯାଇପାରିବି। ଗୋଟେ ଲେଭେଲ୍ କ୍ରସ୍ କଲେ ହିଁ ଆପଣ ନେକ୍ସଟ ଲେଭେଲକୁ ଯିବା ପାଇଁ ଟ୍ରାଏ କରିପାରିବେ। ସେଇ ଲେଭେଲରେ ହେଇଥିବେ ତ ଆପଣ କେବେ ବି ନେକ୍ସଟ ଲେଭେଲ୍ ଯାଇପାରିବେନି। ତ ଏଇଟା ମନେ ରଖନ୍ତୁ ଆଉ ନିଜ ଉପରେ ସବୁବେଳେ କନଫିଡେନ୍ସ ରଖନ୍ତୁ। କନଫିଡେନ୍ସ କେମିତି ଆସିବ? ଆପଣ ଆକ୍ସନ୍ ନେଲେ ଆସିବ। ଖାଲି ଭାବି ଭାବି ଥିଲେ, ଭିଡ଼ିଓ ଦେଖି ଦେଖିଥିଲେ ଆସିବନି। ଏଇ ଭିଡ଼ିଓ ଦେଖିଲି, ମୁଁ ଶିଖିଲି, ମୁଁ କ'ଣ ଆକ୍ସନ୍ ନେବି ଯେଉଁଦ୍ୱାରା କି ମୁଁ ନେକ୍ସଟ ଲେଭେଲକୁ ଯାଇପାରିବି। କିଛି କିଛି କନଫିଡେନ୍ସ ଡେଲି ବଢ଼ାଇବାକୁ ପଡ଼ିବ। ତ ଧୀରେ ଧୀରେ ଆପଣଙ୍କ କନଫିଡେନ୍ସ ବହୁତ ବଢ଼ିଯିବ, ବହୁତ ମାନେ ବହୁତ ବଢ଼ିଯିବ। ତାପରେ ଆପଣ ଯେଉଁ ସକ୍ସେସ୍ ଚାହିଁଲେ, ତାହାକୁ ଏଚିଭ୍ କରିପାରିବେ। ଆଉ ନିଜ ଗୋଲ୍ ଡେଲି ଲେଖନ୍ତୁ ଏବଂ ସକାଳେ ଲେଖନ୍ତୁ, ରାତିରେ ଲେଖନ୍ତୁ, ଦୁଇ ଟାଇମ୍ ଲେଖନ୍ତୁ, ତ ଆପଣ ମୋଟିଭେଟ୍ ରହିବେ। ଡେଲି କିଛି କିଛି ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ ଆଉ ନେଗେଟିଭ୍ ହ୍ୟାବିଟ୍କୁ ଏଡ଼ାନ୍ତୁ, ନେଗେଟିଭ୍ ଫ୍ରେଣ୍ଡକୁ ଆଭଏଡ଼ କରନ୍ତୁ, ତ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଏଇ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରନ୍ତୁ।